ଅଗ୍ନିଶମ ହେବ ଆମେ ସେଠି ବସିଛୁ ଏଠି ସମସ୍ତେ ସାଙ୍ଗସାଥି ବସିଛୁ ହେଲା କି ସାଙ୍ଗମାନେ ସବୁ ଆମେ ସମସ୍ତେ ଆଜି ଅଗ୍ନିଶମ କରିବୁ ମାନେ ବହୁତ ମଜା ମସ୍ତି ବହୁତ ଖୁସି ବି ଏନ୍ଜୟ ବହୁତ ବର୍ଷରେ ଇଏ ଗୋଟେ ଦିନ ଥରେ ଅଗ୍ନି ଉତ୍ସବ ହୁଏ। ଏ ବାବୁ ଆମର ଦେଖନ୍ତୁ ଅଗ୍ନି ଉତ୍ସବ ହେଲା ପରେ ବି ତାଙ୍କର ଫ୍ରି ଫାୟାର ଚାଲେ ହଁ ଜିତୁ ତୁଆରେ କ'ଣ